ଗୋଟେ ଭଲ ପଦକ୍ଷେପ ଭାରତ ସରକାରଙ୍କର, ଏବଂ ତାକୁ ଯେଉଁଭଳି ଭାବରେ ବିଭିନ୍ନ ରାଜନୈତିକ ଦଳମାନେ ଲୋକମାନଙ୍କ ପାଖରେ ପହଞ୍ଚାଉଛନ୍ତି, ବୁଝାଉଛନ୍ତି ଏବଂ ଗୋଟେ ନେଗେଟିଭ ବାର୍ତ୍ତା ଦେଇଛନ୍ତି, ତାକୁ ସେ ବାବଦରେ ଜଣାଇବା ପାଇଁ ସଚେତନତା କରାଇବା ପାଇଁ ଭାରତୀୟ ଜନତା ପାର୍ଟି ତରଫରୁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଆଜି ଆମେ ଏଠୁ ବାହାରିକି ଗୋଟେ ସହର ପରିକ୍ରମା କରିବୁ ଏବଂ ଆଧିରେ ଏହି ବାର୍ତ୍ତାରେ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଭାରତୀୟ ନାଗରିକମାନଙ୍କୁ, ବିଶେଷ କରି ମାଇନୋରିଟି କମ୍ୟୁନିଟିର ଭାଇ ଭଉଣୀମାନଙ୍କୁ, ଯେ ଏହାଦ୍ୱାରା ସେମାନଙ୍କର କୌଣସି ପ୍ରକାର କ୍ଷତି ହେବାର ନାହିଁ ଏବଂ ଯେଉଁମାନେ ରାଜନୈତିକ ଦଳମାନେ ଯେଉଁମାନେ ନିଜର ଫାଇଦା ପାଇଁ ଆକୁ ବ୍ୟବହାର କରୁଛନ୍ତି ସେଥିରୁ ଆପଣମାନେ କ୍ଷାନ୍ତ ରୁହନ୍ତୁ ଏବଂ ଭାରତୀୟ ଜନତା ପାର୍ଟି ଆପଣମାନଙ୍କ ସାଙ୍ଗରେ ସବୁବେଳେ ସବୁ ସମୟରେ ଅଛି, ଏକଥାକୁ ପହଞ୍ଚାଇବା ପାଇଁ ଆଜିର ଏହି କାର୍ଯ୍ୟକ୍ରମ ଆୟୋଜନ କରାଯାଇଛି। ଏବଂ ଆଜିର କାର୍ଯ୍ୟକ୍ରମରେ ଯେଉଁ ଆମର କେନ୍ଦ୍ରମନ୍ତ୍ରୀ ଯୋଗ ଦେଉଛନ୍ତି, ତାଙ୍କର ମଧ୍ୟ ଓଡ଼ିଶା ପ୍ରତି ସ୍ୱତନ୍ତ୍ର ଭାବରେ ଧ୍ୟାନ ରହିଛି ଏବଂ ଓଡ଼ିଶାରେ କୌଣସି ପ୍ରକାର କାହାର କ୍ଷତି ହେବ ନାହିଁ, ଓଡ଼ିଶା ଡେଭଲପମେଣ୍ଟ କେମିତି ହେବ ଏ ବାବଦରେ ମଧ୍ୟ ସେ ଯଥେଷ୍ଟ ସଚେତନ ଅଛନ୍ତି। ଏବଂ ଆମେ ମଧ୍ୟ ଅନୁରୋଧ କରିବାକୁ ଚାହିଁବୁ ଭାରତୀୟ ଜନତା ପାର୍ଟି କଟକ ଜିଲ୍ଲା ତରଫରୁ, ଯେ କୌଣସି ପ୍ରକାର ଭୟଭୀତ ହେବାର କାରଣ ନାହିଁ, ଭାରତୀୟ ଜନତା ପାର୍ଟି ସବୁ ମାଇନୋରିଟି କମ୍ୟୁନିଟିଙ୍କ ସାଙ୍ଗରେ ଅଛି, ସପକ୍ଷରେ ଅଛି।